ନମସ୍କାର, ସ୍ୱାଗତ କରୁଛି କେନ୍ଦୁଝର ଟାଇମ୍ସକୁ। ଡୁମୁରିଆ ଡାକ୍ତରଖାନାରେ ବର୍ଷେ ହେବ ଡାକ୍ତର ନାହାନ୍ତି। କେନ୍ଦୁଝର ଜିଲ୍ଲାର ଉପାନ୍ତ ତଥା ପାଟଣା ବ୍ଲକ ଅନ୍ତର୍ଗତ ଡୁମୁରିଆ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର 1961 ପ୍ରତିଷ୍ଠା ଏହି ଡାକ୍ତରଖାନା ପାଟଣା ବ୍ଲକର ପଲାଣଘାଟି ଡୁମୁରିଆ ଏରେଣ୍ଡେଇ ଓ ଚିନାମାଳିପଶି ପଞ୍ଚାୟତର ଜନସାଧାରଣ ଚିକିତ୍ସିତ ହୁଅନ୍ତି। ମାତ୍ର 2019 ଡିସେମ୍ବର ମାସରୁ ଏଠାରେ ଡାକ୍ତର ନାହାନ୍ତି। ଜଣେ ମାତ୍ର ଫାର୍ମାସିଷ୍ଟ ହିମାଂଶୁ ପରିଡ଼ା ଡାକ୍ତରଖାନା ଚଳାଉଛନ୍ତି। 6 ବେଡ୍ ଥିଲେ ମଧ୍ୟ ଡାକ୍ତର ନଥିବାରୁ ଏଠାରେ ରୋଗୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବା ସହିତ ଚିକିତ୍ସିତ ହୋଇପାରୁନାହାନ୍ତି। ଏଠାକାର ରୋଷେୟା ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କେବଳ ରୋଷେଇ କରୁଛନ୍ତି। ଏହି ଉପାନ୍ତ ଅଞ୍ଚଳ ପାଇଁ କେବେ ହେବ ଡାକ୍ତର ନିଯୁକ୍ତି? 5 ସେବା କ'ଣ ଏମାନଙ୍କ ପାଇଁ ଯେମିତି ଆଦିବାସୀଙ୍କ ଭାଗ୍ୟରେ ନାହିଁ? କେନ୍ଦୁଝର ଟାଇମ୍ସ ତରଫରୁ କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।